ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିଜେଡ଼ିର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏବଂ ଜିଲ୍ଲା ବିଜେଡ଼ି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ରାଜ୍ୟ ଯୋଜନା କମିଟି ସଦସ୍ୟ ରାମଚନ୍ଦ୍ର ପଣ୍ଡା, ବିଜେଡ଼ି ଦଳର କୋରାପୁଟ ପ୍ରଭାରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କଲେଜ ଛକଠାରେ ଆୟୋଜିତ କର୍ମୀ ସଭାରେ ସାମିଲ ହୋଇଥିଲେ। ଆଜି ଆମର ଯିଏ ଗଜପତି ଜିଲ୍ଲାର ଯିଏ ସଂଯୁକ୍ତା ବେହେରା ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କର ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ ଥିଲେ, ତାଙ୍କର ପ୍ରେସିଡେଣ୍ଟ ଥିଲେ, ସିଏ ଆଜି ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ସିଏ ଆଜି ବିଜୁ ଜନତା ଦଳରେ ବା ଆମର ଏଇ ପରିବାରରେ ସେ ଆଜି ଜଏନ୍ କରିଛନ୍ତି।